ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ପକାଇବାକୁ ଚାହୁଁଛି। ଆପଣଙ୍କୁ ଯଦି ମୋ ଲଙ୍ଗ୍ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ମୁଁ ଆଜି ଦେଖେଇବି ଛୋଟ ଛୁଆଙ୍କ ପାଇଁ ଛତୁଆ ଚୁନା କେମିତି ବନାନ୍ତି। ଛୁଆଙ୍କ ପାଇଁ ଏଇଟା ଭଲ, ହେଲ୍ଦି ପାଇଁ। ଆପଣ ଯେତେ ବଡ଼ ହେବା ଯାଏଁ ବି ଦେଇପାରିବେ। ମୋ ପୁଅ ତ 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ସେ ଛତୁଆ ଖାଉଛି। ଫାଷ୍ଟ ବାଦାମ ଭାଜିଥିଲି। ବାଦାମ ପରେ ବାଦାମ ଗୋଟେ ସାଇଡ଼୍ରେ ଭଜା ବସେଇଥିଲି, ଗୋଟେ ସାଇଡ଼୍ରେ ଶାଗୁ ବସା ଭଜେଇ ବସେଇଥିଲି। ବାଦାମଟା ଭାଜିଲି। ବାଦାମ ହାଲକା ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଓଜାଡ଼ି ସେଥିରେ ଚୁଡ଼ା ଭାଜୁଥିଲି। ଆପଣ କ'ଣ କରିବେ, ଚୁଡ଼ାକୁ ବେଶୀ ପୋଡ଼ିବେ ନାହିଁ କି ବେଶୀ ଗ୍ୟାସ୍ ଫୁଲ୍ ଦେଇ ଭାଜିବେନି। ଆପଣ ସ୍ଲିମ୍ରେ ଭାଜିବେ। ଚୁଡ଼ାଟା ଯେମିତି କ୍ରିସ୍ପି ମୁଡ଼ମୁଡ଼ ଟାଇପ୍ର ହେବ, କିନ୍ତୁ ଚୁଡ଼ା ବି ହେଇଯିବ। ବେଶୀ ଲାଲ କରିବେ ନାହିଁ ପୋଡ଼ିଲା ଭଳିଆ। ବୁଟ ବି ଏଠି ହେଇଗଲାଣି, ଭଜା ବସେଇଥିଲି। ବୁଟକୁ ବି ଗୋଟେ ଗୋଟେ ବଡ଼ ଜାଗାକୁ ଓଜାଡ଼ି ଦେବେ। ସେଠୁ ବାଦାମ ଯେଉଁ ଭାଜି କାଢ଼ିଥିଲି, ତା ଦେହରୁ ଥଣ୍ଡା ହେଇଗଲା ପରେ ଚୋପାକୁ ଛଡ଼େଇକି ଫୋପାଡ଼ି ଦେଲି, ଖାଲି ବାଦାମକୁ ହିଁ ରଖିଲି। ଏଠି ଗହମକୁ ମୁଁ ଅଛାରିକି ତା ଦେହରୁ ଗୋଡ଼ି ସବୁ ବାଛି ବୁଛିକି ରଖିଥିଲି। ଗହମକୁ ଭଜା ବସେଇଲି। ଆପଣ, ମୁଁ ଉଷୁନା ଚାଉଳ ଭାଜେ। ଆପଣ ଚାହିଁଲେ ଆପଣ ପିଲାଙ୍କ ପାଇଁ ଚୁନାରେ ଅରୁଆ ଚାଉଳ ବି ପକାଇ ପାରିବେ, କିନ୍ତୁ ମୁଁ ଉଷୁନା ଚାଉଳ ପକାଏ। ଅରୁଆ ଚାଉଳ ପକାଇଲେ ତ ପେଟ ଖରାପ ହେବ ବୋଲି ଉଷୁନା ଚାଉଳ ଭାଜିକି କିଛି ପକାଇଲି। ଆଲମଣ୍ଡକୁ ଭାଜିବେ, ତାକୁ ରଡ଼ରେ ଭାଜିବେନି ବେଶୀ ତାତେଇକି, ତାକୁ ହାଲକା ହାଲକା ଭାଜିବେ। ହାଲକା ହାଲକା ଭାଜିଲେ ସେ ଭଲସେ ହେବ। ଗହମକୁ ଯେଉଁ ଭାଜି ବସେଇଥିଲି, ହେଇଗଲାଣି, ତାକୁ ବି ଓଜାଡ଼ିଦେଲି ଗୋଟେ ଜାଗାକୁ। ଏବେ ମୁଁ ବସେଇଛି କାଜୁ ଆଲମଣ୍ଡ। କାଜୁ ଆଲମଣ୍ଡକୁ ସେମିତି ହାଲକା ହାଲକା ଭାଜିବେ ହବା ଯାଏଁ, କିନ୍ତୁ ବେଶୀ ପୋଡ଼ିବନି। ହାଲକା ରଡ଼ରେ ଭାଜିଲେ ଠିକ୍ସେ ଭାଜି ହେଇଯିବ। ଦେଖ କେମିତି ଫାଟି ଯାଇଛି। କାଜୁକୁ ବି ଏମିତି ଟାଇପ୍ର ଭାଜିବେ। ସବୁ ଭାଜିକି ଏକାଠି କରିଦେବେ। ଆପଣ ଓଟ୍ସ ବି ପକାଇ ପାରିବେ ଚାହିଁଲେ। ଆମର ଓଟ୍ସ ସରିଯାଇଥିଲା, ମିଳିଲାନି ବଜାରରେ ବୋଲି ପକେଇନି, ହେଲେ ମୁଁ ବି ଓଟ୍ସ ପକାଏ ମୋ ପୁଅର। ସବୁ ଚୁନା ଭଜାକୁ ଏକାଠି କରି ତାକୁ ଭଲସେ ତଳ ଉପର ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଟିକେ ରଖିଦେବେ। 3 ଘଣ୍ଟା ରଖିଦେଲେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣଙ୍କର ଯଦି ଛୋଟ ଛୁଆ ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ତାକୁ ଚୁଡ଼ା ଚଲାରେ, ଅଟା ଚଲାରେ ଚଲେଇ ପାରିବେ, କାହିଁକିନା ଖଦଡ଼ ତକ ବାହାରିବ, ଚୁନା ପ୍ଲେନ୍ ହେବ। ଆଉ ମୋ ପୁଅର ଚଲାଏ ଯେ ଏଥରକ ଆଉ ଚଲେଇଲି। ମୁଁ ବଡ଼ ପିଲା ହେଲାଣି, ଆଉ ଚଲେଇବିନି। ସେମିତି ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଲି। ଗୋଟେ ବଡ଼ ଜାଗାରେ ରଖିବେ। ରଖିଲେ କାହିଁକି ନା ଚୁନାଟା ତ ସମାନ ଭାବରେ ପେଶି ହେଇପାରୁନଥିବ ନା, ତଳ ଉପର ହେଉଥିବ, କେଉଁଥିରେ ଆଲମଣ୍ଡ, କେଉଁଥିରେ କିଛି ରହିଯାଉଥିବ। ତାକୁ ଗୋଟେ ଜାଗାରେ ସମାନ ଭାବରେ ଓଜାଡ଼ିବେ। ଓଜାଡ଼ିକି ତାକୁ ଭଲସେ କ'ଣ କରିବେ, ତଳ ଉପର ଗୋଳେଇ ଦେବେ। ତାକୁ ଗୋଳେଇକି ତଳ ଉପର ଭଲସେ କରିସାରିଲା ପରେ ତାକୁ ରଖିଦେବେ କିଛି ସମୟ ଥଣ୍ଡା ହେବା ପାଇଁ। ଚୁନା ଗରମ ଥିବ। ଗରମ ଚୁନା ଯଦି ସାଙ୍ଗେ ସାଙ୍ଗେ ଆପଣ ଡବାରେ କି ଏୟାର କଣ୍ଟେନର୍ କେଉଁଠି ବାଲ୍ଟି ଫାଲ୍ଟିରେ ରଖିବେ, ସେଥିରେ ପୋକ ଲାଗିଯିବ। ଥଣ୍ଡା ହେଇଗଲା ପରେ ଆପଣ ଯେଉଁଥିରେ ରଖିପାରିବେ, ପ୍ଲାଷ୍ଟିକ୍ ଡବା ରଖିପାରିବେ। ମୁଁ ତ ଏଠି ଉପରେ ପ୍ଲାଷ୍ଟିକ୍ ଡବା ରଖୁଛି। ଆପଣ ଏୟାର କଣ୍ଟେନର୍ ଅଲଗା କ'ଣ ରଖିପାରିବେ, ବାଲ୍ଟି ହଉ, ବଡ଼ ଡବା ହଉ, ଟିଣ ଡବା ହଉ, ଯେଉଁଥିରେ ରଖିପାରିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।